देखिबु नहीं नहीं टिके देखुनु ब्लॉग स्टार्ट करी आम आज मो भणजार जहाँ बेला पड़ुची से आम पूरी जाऊँ महाप्रभु सी आमर आ दर्शन करी मो फास्ट ब्लॉग मु स्टार्ट फ्रेंड्स बर्तमान सब आम घर बाहर गले रेडी होती देखो दे पिंधे आम भणजा को ड्रेस फ्रेस प्रिपेरेसन कार पलि आस हनुमान मंदिर देखु हनुमान मंदिर दर्शन करदे दर्शन करदे हाँ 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 चल ये से तू जाऊँ अपन आंटी बस हाँ चल तू आगे कॉलेज जीव फ्रेंड्स आम बर्तमान बाहर जस्ट गली भितर आमर समस्ते बसी
ଦି ମିନିଟ୍ ରୁହ ଟିକେ ସାମ୍ନାକୁ ଯିବି। ଭାଇମାନେ ଆମେ ହୋଟେଲ ବିଜୟ ପାଖେ ଟିକେ ରହିଲୁ, କାରଣ ବାପାଙ୍କୁ ଆମର ପ୍ରବଳ ଭୋକ, ସେ ଘରକୁ ଗଲେ ଆଉ ରୋଷେଇ କରି ଖାଇପାରିବେନି, ଆମକୁ ସେଠି ରହିବାକୁ ପଡ଼ିଲା। ଆମେ ହୋଟେଲ ବିଜୟକୁ ଦେଖନ୍ତୁ ଆସିଛୁ, ହୋଟେଲ ବିଜୟକୁ ମୁଁ ହିଁ ଆସିଛି। ବାପାଙ୍କ ପାଇଁ ନେଇକି ଯିବି କି ରୁଟି ଆଉ କ'ଣ ସବଜି ଥିବ ସେଟା ନେଇକି ଯିବା ଆଉ। ପହଞ୍ଚିଗଲେ ଆସିକି ଭାଇ କ'ଣ ଖାଇବା ହେବ କି ପାର୍ସଲ ଦେଇ ହେବ କିଛି? ହଁ ରେଡ଼ି ହେଇନି କିଛି କିଛି ବି ହେଇନି। ଖାଇବା ତ ନାହିଁ, ବର୍ତ୍ତମାନ ଚାହା ପିଇବାକୁ ଆମେ ଆସିଛୁ, ଚାହା ଟିକେ ପିଇଦେବା ଆଉ ବୋଉ ପାଇଁ ବି ଟିକେ ନେଇଆସିବା। ଆମ ଡୁଗୁଲୁ ବର୍ତ୍ତମାନ ଶୋଇଥିଲେ, କିନ୍ତୁ ସିଏ ଉଠିଗଲେ ପୁରା ଘାଣ୍ଟିବାକୁ ରେଡ଼ି ହେଇଗଲେ। ଏ କମନ୍ ବାବା, ଏ ବାହାରିଲେ ଆମ ଛୋଟା ତାକୁ ଟିକେ ହାଲୋ କହିଦେଲୁ, ହାଏ କହିଦେଲୁ, ଟିକେ ହାଏ କହିଦେଲୁ, ହାଏ ହାଏ କହିଦେଲୁ। ଏଇରେ ବାବା ଶୋଇ ଉଠିଲେ ଆମ ବାବା ଆଜ୍ଞା। ଆମ ଡୁଙ୍ଗୁଲୁ ଲେସ୍ ଖାଇବ, ଲେସ୍ ନେ ବାପାରେ, ଇରେ ବାବାରେ ଛୋଟ ଛୋଟ ଖାଲି ଗୋଟେ। ବର୍ତ୍ତମାନ ଆମେ କଟକରେ ଏଣ୍ଟ୍ରି ହେଇଗଲୁ, ପୁରାପୁରି କଟକରେ ପହଞ୍ଚିଗଲୁ, ପୁରା ଡାଇରେକ୍ଟ। ବର୍ତ୍ତମାନ ଆମେ ଯାଉଛୁ ଲିଙ୍କ ରୋଡ଼ରେ ପହଞ୍ଚିଗଲୁଣି, ଜଷ୍ଟ ଉମ୍ପିରେ ବାହାରିବୁ ଯାଇକି ପହଞ୍ଚିଗଲୁ। ବର୍ତ୍ତମାନ ପୁରା ଦେଖନ୍ତୁ ଉମ୍ପିରେ ଆସିକି କଟକ, ପୁରା କଟକରେ ପହଞ୍ଚିଗଲେ। ବର୍ତ୍ତମାନ ଫ୍ରେଣ୍ଡସ୍ ପହଞ୍ଚିଗଲୁ, ଦେଖନ୍ତୁ କାର୍ରେ ତାର ସେ ଯାଉଛି ଭାରି, ଆମକୁ ଛାଡ଼ିକି ଗଲା। ଆଉ ମୁଁ ବର୍ତ୍ତମାନ ପହଞ୍ଚିଗଲି, ବାପା ବୋଉଙ୍କୁ ଆଗରେ ପଠାଇଦେଲି, କାରଣ ବହୁତ ଜାମ୍ ଥିଲା, ସେ ଯାଇପାରିଲେନି। ମୁଁ ଧୀରେ ଧୀରେ ଯାଉଛି, ବର୍ତ୍ତମାନ ଯିବା ଘରକୁ। ବହୁତ ଟାୟାର୍ଡ଼, ଆଉ କିଛି ବି କରିବା ଅବସ୍ଥାରେ ନାହିଁ। ବାସ୍ ଯିବା, ଧୋଇ ଦେଇ ହେବା, ଫ୍ରେଶ୍ ହେବା, ଆରାମସେ ଶୋଇପଡ଼ିବା। ଆମ ଘରକୁ ଯାଇ ପହଞ୍ଚିବି। ଆଉ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି ଅଲରେଡ଼ି, ଗାଡ଼ିକି ଛାଡ଼ିଦେଲା ଆମକୁ, ଆମ ଘରକୁ ଯାଉଛି, ରେଷ୍ଟ ନେବି। ବାଏ ବାଏ, ଟେକ୍ କେୟାର, ସି ୟୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଗୋଟେ ବଢ଼ିଆ ଶାନଦାର ବ୍ଲଗ୍ସରେ ପୁଣି ଦେଖା। ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଥ୍ୟାଙ୍କ ୟୁ।